ପବିତ୍ର ପଣା ସଂକ୍ରାନ୍ତି ଓ ଝାମୁଯାତ୍ରା ଉପଲକ୍ଷେ ଚଳଚଞ୍ଚଳ ହୋଇପଡ଼ିଛି ବିଭିନ୍ନ ଶୈବପୀଠ ଓ ଦେବାଦେବୀଙ୍କ ପୀଠ। ଏନେଇ କଟକ ଜିଲ୍ଲା ସାଲେପୁରର ଗଙ୍ଗେଶ୍ୱର ମହାଦେବ ପୀଠରେ ପବିତ୍ର ଝାମୁଯାତ୍ରା ଓ ପାଟୁଆ ଯାତ୍ରା ଆରମ୍ଭ ହୋଇଛି। ଗଙ୍ଗେଶ୍ୱର ମହାଦେବଙ୍କ ପୀଠରେ ମାନସିକଧାରୀ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଯୋଗଦେଇ ମହାଦେବଙ୍କ ଉଦ୍ଦେଶ୍ୟରେ ଝାମୁ ଜାଳୁଛନ୍ତି, ଏହା ସହ ଟୁପର ଲାଗିଛନ୍ତି। ଓଷା ରଖିଥିବା ଭକ୍ତମାନେ ମଧ୍ୟ ଭୋଗ କରିବା ସହ ମହାଦେବଙ୍କୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଆସିଛନ୍ତି। ମହାବିଷୁବ ସଂକ୍ରାନ୍ତି ପୂର୍ବଦିନଠାରୁ ଆରମ୍ଭ କରି ଏହି ଯାତ୍ରା ତିନି ଦିନ ଯାଏଁ ଚାଲେ। ମାନସିକଧାରୀ ଭକ୍ତମାନେ ମଧ୍ୟ ବେତ ପାଟୁଆ, ଖଣ୍ଡା ପାଟୁଆ, ଘଣ୍ଟା ପାଟୁଆ, ଚରକି ପାଟୁଆ ହୋଇଥାନ୍ତି। ପାଟୁଆମାନଙ୍କୁ ମଧ୍ୟ ସାଧାରଣ ଭକ୍ତ ଦର୍ଶନ କରିଥାନ୍ତି। ପୁରା ନିଷ୍ଠାର ସହ ମାନସିକଧାରୀମାନେ ଏଠାକୁ ଆସି ନିଜର ଶରଣ ପଡ଼ିଥିବା କୁହନ୍ତି। ପଣ୍ଡିତ ପ୍ରଭାତ କୁମାର ପଣ୍ଡା, ଆଜିର କାର୍ଯ୍ୟକ୍ରମ ଆଜି ଚତୁର୍ଥ ଦିନର କାର୍ଯ୍ୟ ଝାମୁଝରା ଓଷା। ଏ ଓଷାରେ ପ୍ରାତଃରୁ ରାତି ତିନିଟାରୁ ପ୍ରଭୁଙ୍କର ମାର୍ଜନ କରାଯାଏ। ଅନତି ଭକ୍ତମାନେ ଝାମୁ ଜାଳନ୍ତି। ଝାମୁ ଜାଳି ସାରିଲା ପରେ ରାତ୍ରିରେ ଏଠି କଣ୍ଟା ଫଡ଼ନ୍ତି ଏବଂ ଝୁଣା ଖାଆନ୍ତି। ଛରିକି ପାଟୁଆ ବାପା ବାବା ତାଙ୍କ ପାଞ୍ଚ ବର୍ଷ ମାସ ଅଠସ୍ତରୀ ବର୍ଷ ହେଲା ପାଟୁଆ ଆଣିଲି। ସେ ଅଠସ୍ତରୀ ବର୍ଷ ଭିତରେ ମୁଁ ବି ଆଉ ଦୁର୍ବଳ ହେଇଗଲି, ଆଉ ପାରିବିନି। ତେଣୁ ଆମର ହବିଷ ଭବିଷ କରିବାକୁ ସାତ ଆଠ ଦିନ ହେଉଛି ଉପବାସ କରୁଛୁ। ସେ ଉପବାସରେ ଆମର ପଇସା ପାଇବ ଯେଉଁଦିନ ଅପ୍ରେଲ ଦଶରେ ଯେଉଁଦିନ ପଇସା ପାଉଛୁ ସେଦିନ ଆଉ କିଛି ନାହିଁ, ଖାଲି ଟିକେ କଣା ପାଣି ଟିକେ ହବ ହବିଷ, ସେ ଆଉ କରିବୁ। ଯେକୌଣସି ନାଦ ହେଲେ ବି ଆମେ କିଛି ଗ୍ରହଣ ଗ୍ରହଣ କରୁନାହୁଁ। ଏହି ଯାତ୍ରା ଏ ବର୍ଷ ବେଶ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେଉଛି। ମନ୍ଦିର କମିଟି, ଗ୍ରାମବାସୀ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଆଡୁ ଭକ୍ତମାନଙ୍କ ଗହଳି ଲାଗିଛି। ମାତନ ମଲ୍ଲିକ, ଆମର କଙ୍କ୍ରାଇଲ, ଆମ ଶ୍ୱଶୁର ଶ୍ରୀପାଟୁଆ, ଆମ ଘରେ 15 ଜଣ ପାଟୁଆ ହୁଅନ୍ତି। ଆମେ ପ୍ରତି ବର୍ଷ ଏଠିକି ଆସୁ, ଆମର ଝାମୁ ଓଷା କରୁ, ଚୁଙ୍ଗା ଜାଳୁ। 5 ଦିନ ଆମର ଏଠି ଗଙ୍ଗେଶ୍ୱରଙ୍କ ପାଖରେ 10 ତାରିଖ ଠାରୁ 15 ତାରିଖ ଯାଏଁ ପାଟୁଆ ଯାତ୍ରା। ଆମର ବହୁତ ଏଠି ଖୁସି ଲାଗେ, ବହୁତ ମାନେ ମାନସିକ ଯେଉଁମାନେ କରନ୍ତି ମାନସିକ ପୂରଣ ବି ହୁଏ, ଆମକୁ ବହୁତ ଖୁସି, ବହୁତ ଭଲ ଲାଗେ। ଯାତ୍ରା ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାସମାରୋହରେ ପାଳନ କରାଯାଇଛି। ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆପଣଙ୍କର ପିଇବା ପାଣିର ବ୍ୟବସ୍ଥା, ଫାୟାର ବ୍ରିଗେଡ୍ର ବ୍ୟବସ୍ଥା, ପୋଲିସ ପ୍ରଶାସନ ବି ଅଛନ୍ତି ଶାନ୍ତି ଶୃଙ୍ଖଳା ପାଇଁ, ଭଲେଣ୍ଟିୟର ମାନେ ଅଛନ୍ତି, ପଞ୍ଚାୟତ ଆର ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନକୁ ନେଇ କରିଛେ ଶୃଙ୍ଖଳିତ ଭାବରେ ଯାତ୍ରା, ଭଲେଣ୍ଟିୟର ମାନେ ଅଛନ୍ତି। ମୋ ନାଁ ହରପ୍ରସନ୍ନ ବେହେରା, 45 ନମ୍ବର ଜୋନ, ଜିଲ୍ଲା ପରିଷଦ। ଦେଖନ୍ତୁ, ଯାତ୍ରା ତ ସବୁ ବର୍ଷ 200 ବର୍ଷ ଭଳି ଚାଲିଛି, କିନ୍ତୁ ଏ ବର୍ଷ ବହୁତ ଆଡ଼ମ୍ବରରେ ଚାଲିଛି, ଯାତ୍ରା ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଯାତ୍ରା ଚାଲିଛି। ପାଗ ମଧ୍ୟ ଭଲ ଅଛି, ବହୁତ ଶ୍ରଦ୍ଧାଳୁ, ବହୁତ ଭକ୍ତ ମଧ୍ୟ ଆସୁଛନ୍ତି ଏବଂ ପ୍ରଶାସନ ବା ଆମର ପଞ୍ଚାୟତ ତରଫରୁ ସରପଞ୍ଚ ମଧ୍ୟ ବହୁତ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ଏବଂ ସୁଚାରୁରୂପେ କରିଛନ୍ତି ଏବଂ ପୋଲିସ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି, ସ୍ୱେଚ୍ଛାସେବୀ ଭାଇମାନେ ସହଯୋଗ କରୁଛନ୍ତି, ବହୁତ ଧୁମଧାମରେ ଯାତ୍ରା ଚାଲିଛି। ଗଙ୍ଗେଶ୍ୱର ମହାଦେବ ଏହି ଯାତ୍ରା କେଉଁ ଆବାହନମାନ କାଳରୁ ଚାଲି ଆସୁଛି, ଯିଏ ଯେଉଁ ମାନସିକ ନେଇ ଆସେ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସାଲେପୁରରୁ ଯୋଗେଶ୍ୱରୀ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।